ନମସ୍କାର ଜୟ ଜଗନ୍ନାଥ। ଆଜି ଯାଇଥିଲି ବାରିପଦାର ତନିଷ୍କ ସୋରୁମକୁ। ତନିଷ୍କ ସୋରୁମରେ ଚାଲିଥିଲା ଆମର ଗୋଲ୍ଡ ଏକ୍ସଚେଞ୍ଜ ଅଫର୍। ଏଇ ଏକ୍ସଚେଞ୍ଜ ଅଫରରେ ଆମେ କୌଣସି ପ୍ରକାରର ମାନେ ଗୋଲ୍ଡରେ ସେମାନେ ପଇସା କାଟୁନାହାନ୍ତି। ଯେମିତି 2%, 8%, 10% ଏମିତି ସବୁ କାଟନ୍ତି। କିଛି କଟାକଟି ହେଉନି। କେବଳ ଗୋଟେ ମେସିନରେ ତା ପୁରୁଣା ଗୋଲ୍ଡ ଗୁଡ଼ାକୁ ସେମାନେ ତାଙ୍କର ମୂଲ୍ୟାଙ୍କନ କରୁଛନ୍ତି ଯେ ସେଇଟା କେତେ କ୍ୟାରେଟର ଗୋଲ୍ଡ ଆଉ ହଲମାର୍କ ଅଛି କି ନାହିଁ। ତାପରେ ସେଇ ହିସାବରେ ସେମାନେ ଦେଉଛନ୍ତି। 18 କ୍ୟାରେଟ୍ ଗୋଲ୍ଡ ମାନେ ସେଇ ହିସାବରେ 18 କ୍ୟାରେଟ୍ର ଯେତିକି ରେଟ୍ ଅଛି ସେଇ ହିସାବରେ, 22 କ୍ୟାରେଟ୍ ମାନେ ସେଇ ହିସାବରେ ପଇସା ଦେଉଛନ୍ତି। ଯାହା ହଉ ମୁଁ ଯେତିକି ପୁରୁଣା ସୁନା ନେଇଥିଲି ତାକୁ ମୁଁ ସେଇ ମେସିନରେ ପକାଇ ସେଇ ଝିଅଟି ତା'ର ମୂଲ୍ୟାଙ୍କନ ଇଏ କଲା, ଦେଇକି ତାପରେ ମୋତେ ତା'ର ହିସାବ ଦେଇଦେଲା। ତାପରେ ମୋତେ ଡାକିନେଲେ ତାଙ୍କ ୱାର୍କସପ୍ରେ ମୋ ସାମ୍ନାରେ ସେ ମୋର ଗୋଲ୍ଡ ଗୁଡ଼ାକୁ ସେମାନେ ମେଲ୍ଟ କଲେ। ମେଲ୍ଟ କରିସାରିଲା ପରେ ଏଇଠି ଦେଖନ୍ତୁ ସେ ଗୋଲ୍ଡ ଯେତିକି ମେଲ୍ଟ ହେଲା ତା'ର ମୂଲ୍ୟ ନିରୂପଣ କରିକି ଏଇଠି ବାହାରକୁ କରିଦେଲା। ମୁଁ ସେଇ ହିସାବରେ ଭାବିଲି ମୁଁ ମୋର ଚଏସ୍ କରିବି। ତାପରେ ଗଲି ମୁଁ ଗୋଲ୍ଡ ସେକ୍ସନକୁ। ଗୋଲ୍ଡ ସେକ୍ସନରେ ଯାଇକି ପ୍ରଥମେ ମୁଦି ଦେଖିଲି। ମୁଦି ମୋତେ କିଛି ପସନ୍ଦ ଆସିଲାନି। ଆଉ ଏମିତି ବି ମୁଁ ମୁଦି କିଣିନଥାନ୍ତି। ମୁଁ ମାଗିଥିଲି ସେ ଝିଅଟିକୁ ପ୍ରଥମେ ମୋତେ ମଙ୍ଗଳସୂତ୍ର ଦେଖିବା ପାଇଁ, ଛୋଟ କ୍ୟୁଟ୍ ସା ମଙ୍ଗଳସୂତ୍ର ଦେଖିବା ପାଇଁ କହିଥିଲି। ତାପରେ ସେ ମଙ୍ଗଳସୂତ୍ର ସେକ୍ସନକୁ ନେଇଥିଲା ଆଉ ମଙ୍ଗଳସୂତ୍ର ସେକ୍ସନ ଦେଖେଇଥିଲା ମଙ୍ଗଳସୂତ୍ର। ଆଉ ଯେଉଁ ମଙ୍ଗଳସୂତ୍ର ଗୁଡ଼ା ଦେଖେଇଥିଲା ସେଇଟା ପ୍ରାୟତଃ ପୁରୁଣା ଡିଜାଇନ ଆଉ ଯେଉଁଟାକି ମୁଁ ଅଲରେଡ଼ି ୟୁଜ୍ କରିସାରିଛି। ପ୍ରାୟ ମୁଁ ଅଲରେଡ଼ି ୟୁଜ୍ କରିସାରିଛି। ଆଉ ଏମିତି ଗୋଟେ ବୋଧେ। ଆଉ ଏଇ ଯେଉଁ ମଙ୍ଗଳସୂତ୍ରଟା ଦେଖନ୍ତୁ, ଏଇଟାର ପୁରା ଏକୁରେଟ୍ ଏମିତି ମୋର ଅଛି। ମୁଁ ଏମିତି ଛୋଟ ଛୋଟ କ୍ୟୁଟ୍ ବାଲା ଖୋଜୁଥିଲି। ଯାହା ହଉ ଗୋଲ୍ଡ ଦେଖି ସାରିଲା ପରେ ପସନ୍ଦ ହେଲାନି। ତାପରେ ମୁଁ କହିଲି ଏଇଠି ଦେଖନ୍ତୁ କେତିକି ମଙ୍ଗଳସୂତ୍ର ସେ ମୋତେ ଦେଖେଇଛି। ପ୍ରାୟ ଦେଖନ୍ତୁ ପୁରୁଣା। ତାକୁ ପଚାରିଲି ଆଉ ଅଛି? କହିଲା ନା ମ୍ୟାଡ଼ାମ୍ ଏବେ ଆଉ ନାହିଁ, ନେକ୍ସଟ ମନ୍ଥରେ ଆସନ୍ତୁ ଆସିବ। ମୁଁ କହିଲି ନା ଏବେ ଆସିଛି ମାନେ ନେଇଯିବି। ତାପରେ ମୁଁ ଗଲି ଡାଇମଣ୍ଡ ସେକ୍ସନକୁ। ଡାଇମଣ୍ଡ ସେକ୍ସନରେ ଦେଖିଲି। ଡାଇମଣ୍ଡ ସେକ୍ସନରେ ଦେଖନ୍ତୁ ଏଇ ମଙ୍ଗଳସୂତ୍ରଟା ମୋତେ ପସନ୍ଦ ଆସିଲା। ଆଉ ଏଇଟା ମୋ ପ୍ରାଇସ୍ ଭିତରେ ବି ଠିକ୍ ଥିଲା। ଏଇ ମଙ୍ଗଳସୂତ୍ରଟା ମୁଁ କହିଲି ଏଇଟା ଗୋଟେ ଛୋଟଟା ଅଫିସ୍ ପକେଇକି ଯିବା ପାଇଁ, ଡେଲି ୟୁଜ୍ କରିବା ପାଇଁ ଭଲ ହେଇଛି। ତାପରେ ଝିଅଟି ତା'ର ସବୁ ହିସାବ କରି ସାରିଲା ପରେ ମୁଁ ବିଲ୍ ସେକ୍ସନକୁ ଗଲି। ବିଲ୍ ସେକ୍ସନରେ ଯାଇକି ବିଲ୍ରେ ପେମେଣ୍ଟ କରିସାରିଲା ପରେ ଝିଅଟି ଡବାରେ ସଜେଇ ସୁଜାକି ଦେଲା। ତାପରେ ସଜେଇ ସୁଜାକି ଦେଇସାରିଲା ପରେ ବହୁତ ଭଲ ଗେସ୍ଚର୍ ଥିଲା। ଝିଅଟି ଭଲ ବୁଝଉଥିଲା ବି। ତାପରେ ସେ ବୁଝେଇ ସାରିଲା ପରେ ତାଙ୍କର ଗୋଟେ ଯେଉଁ ମନ୍ଥଲି ସ୍କିମ୍ ଅଛି, ଯେମିତି ସବୁ ଗହଣା ଦୋକାନୀମାନେ କହନ୍ତି, ସେ ମୋତେ ସେଇ ମନ୍ଥଲି ସ୍କିମ୍ ବୁଝେଇଲା। ଯାହା ହଉ ଛୁଆଟାରେ ମନ ଦୁଃଖ ନ କରିକି ମୁଁ ଗୋଟେ ମନ୍ଥଲି ସ୍କିମ୍ କଲି। ଆଉ ଅଲରେଡ଼ି ଯେଉଁଟାକି ମୁଁ ଖେମଜିରେ ଆଗରୁ କରିଛି, ଚାଲିଛି ବି, ମୋର ରନିଂ ଚାଲିଛି। ତାପରେ ନେଇସାରିଲା ପରେ ପଳେଇ ଆସିଲି। ବହୁତ ଭଲ ଲାଗିଲା, ଭଲ ଏକ୍ସପିରିଏନ୍ସ ଥିଲା ତନିଷ୍କରେ। ଆପଣମାନେ ଯାଆନ୍ତୁ, ଗୋଲ୍ଡ ଏକ୍ସଚେଞ୍ଜ କରନ୍ତୁ, ନୂଆ ଗହଣା ନିଅନ୍ତୁ, ଏନ୍ଜୟ କରନ୍ତୁ।